ବେଳେ ବେଳେ କିଛି ମଣିଷ ଯେତେ ସଫଳତା ହାସଲ କଲେ ବି ନିଜ ରୁଟ୍କୁ କେବେ ଭୁଲି ନଥାନ୍ତି। ସେ ସବୁବେଳେ ନିଜ ସଂଘର୍ଷକୁ ମନେ ରଖିଥାନ୍ତି, ଯାହା ପାଇଁ ସେ ଆଗକୁ ମଧ୍ୟ ଜୀବନରେ ସଫଳତା ହାସଲ କରିବା ପାଇଁ ସଂଘର୍ଷ ଜାରି ରଖନ୍ତି। ଯାହାର ଜଣେ ବଡ଼ ଉଦାହରଣ ହେଉଛନ୍ତି ବଲିଉଡ୍ର କଣ୍ଟ୍ରୋଭର୍ସି କୁଇନ୍ କଙ୍ଗନା ରନାୱତ। ସେ ବଲିଉଡ୍ ଦୁନିଆର ଜଣେ ଉଚ୍ଚ କୋଟିର କଳାକାର, ଏମିତିକି ସେ ଅନେକ ଆୱାର୍ଡ ମଧ୍ୟ ଜିତିଛନ୍ତି। ହେଲେ ଆଜି ମଧ୍ୟ ସେ ସେହିଭଳି ପରିଶ୍ରମ କରନ୍ତି। କେବଳ ସେ ନୁହେଁ, ତାଙ୍କ ମା ଏପର୍ଯ୍ୟନ୍ତ ବି କ୍ଷେତରେ କାମ କରନ୍ତି। ଆପଣଙ୍କୁ ହୁଏତ ଏହା ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ଏହା ସତ। ଜଣେ ସଫଳ ଅଭିନେତ୍ରୀଙ୍କ ମା ହୋଇ ମଧ୍ୟ ସେ ଆଜି ବି କ୍ଷେତରେ କାମ କରୁଛନ୍ତି। ନିକଟରେ ବଲିଉଡ୍ ଅଭିନେତ୍ରୀ କଙ୍ଗନା ରନାୱତ ନିଜ ସୋସିଆଲ ମିଡିଆରେ ଏକ ପୋଷ୍ଟ ସେୟାର କରିଛନ୍ତି, ଯେଉଁଥିରେ ସେ ତାଙ୍କ ମାଙ୍କୁ ଭୁରି ଭୁରି ପ୍ରଶଂସା କରିଛନ୍ତି। ଅଭିନେତ୍ରୀ କହିଛନ୍ତି ଯେ ତାଙ୍କ ମା ଦିନକୁ 7-8 ଘଣ୍ଟା ଚାଷ କାମ କରନ୍ତି। ପ୍ରଶଂସକମାନେ ଏହା ଶୁଣି ଆଶ୍ଚର୍ଯ୍ୟ ହୋଇ କଙ୍ଗନାଙ୍କ ମାଙ୍କୁ ପ୍ରଶଂସା କରୁଥିବା ଦେଖିବାକୁ ମିଳିଥିଲା। ନିକଟରେ କଙ୍ଗନା ରନାୱତ ତାଙ୍କ ଜୀବନର କିଛି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହ ଫଟୋ ସେୟାର କରିଛନ୍ତି ସୋସିଆଲ ମିଡିଆ ପ୍ଲାଟଫର୍ମରେ। ସେ ନିଜେ ତାଙ୍କ ମାଙ୍କ ଫଟୋ ମଧ୍ୟ ସେୟାର କରି ମାଙ୍କର ଖୁବ୍ ପ୍ରଶଂସା କରିଛନ୍ତି। କଙ୍ଗନା ଟ୍ୱିଟରରେ ତାଙ୍କ ମାଙ୍କର ଏକ ଫଟୋ ସେୟାର କରିଛନ୍ତି, ଯେଉଁଥିରେ ତାଙ୍କ ମା କ୍ଷେତରେ କାମ କରୁଥିବା ଦେଖିବାକୁ ମିଳିଛି। ଫଟୋରେ କଙ୍ଗନାଙ୍କ ମା ଚାଷ କରୁଥିବା ଦେଖିବାକୁ ମିଳିଥିଲା। କଙ୍ଗନା ଫଟୋ ସହିତ ନିଜ ମାଙ୍କୁ ଖୁବ୍ ପ୍ରଶଂସା କରିଛନ୍ତି। ସେ କହିଛନ୍ତି ପ୍ରାୟତଃ ଲୋକମାନେ ଘରକୁ ଆସି କୁହନ୍ତି ଯେ ଆମକୁ କଙ୍ଗନାଙ୍କ ମାଙ୍କୁ ଭେଟିବାକୁ ଅଛି। ମୋ ମା ଅତି ଭଦ୍ର ଭାବରେ ହାତ ଧୋଇ ସେମାନଙ୍କୁ ଚା ଏବଂ ପାଣି ଦିଅନ୍ତି ଏବଂ କୁହନ୍ତି ଯେ ମୁଁ କଙ୍ଗନାଙ୍କ ମା। ଲୋକମାନେ ତାଙ୍କୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଆନ୍ତି। ତେବେ ସେ କୁହନ୍ତି ତାଙ୍କ ମା ଫିଲ୍ମ ସେଟ୍କୁ ଯିବାକୁ ପସନ୍ଦ କରନ୍ତି ନାହିଁ କି ବାହାରେ କୌଣସି ଖାଦ୍ୟ ଖାଇବା ପସନ୍ଦ କରନ୍ତି ନାହିଁ, କେବଳ ଘର ଖାଦ୍ୟ ଖାଇବାକୁ ପସନ୍ଦ କରନ୍ତି। ସେ ମୁମ୍ବାଇରେ ମଧ୍ୟ ରହିବାକୁ ଚାହୁଁନାହାନ୍ତି, ସେ ବିଦେଶ ଯିବାକୁ ଚାହାନ୍ତି ନାହିଁ, ଏବଂ ଯଦି ଆମେ ତାଙ୍କୁ ବାଧ୍ୟ କରୁ ସେ ଆମକୁ ଗାଳି କରନ୍ତି। ସେ ସବୁବେଳେ ପ୍ରାକୃତିକ ପରିବେଶରେ ଭଲ ଖାଦ୍ୟ ସହିତ ରହିବାକୁ ଚାହାନ୍ତି। ତେବେ ତାଙ୍କୁ ଘରେ ରହି ଚାଷ କାମ କରିବାକୁ ଏବଂ ଭଲ ଭାବେ ରୋଷେଇ କରି ଆମମାନଙ୍କୁ ଦେବା ପାଇଁ ଭଲ ଲାଗେ। ସେ ବହୁତ ପରିଶ୍ରମୀ। ଆଜି ମୁଁ ସଫଳତା ପାଇବା ପରେ ସେ ଜମିରେ କାମ କରନ୍ତି, ମୋତେ ଗର୍ବ ଅନୁଭବ ହୁଏ ବୋଲି କଙ୍ଗନା କହିଛନ୍ତି। ୱାର୍କ ଫ୍ରଣ୍ଟ ବିଷୟରେ କହିବାକୁ ଗଲେ କଙ୍ଗନା ରନାୱତଙ୍କୁ ଶେଷ ଥର ପାଇଁ 2022 ଧାକଡ଼ ଚଳଚ୍ଚିତ୍ରରେ ଦେଖିବାକୁ ମିଳିଥିଲା। ସେ ବର୍ତ୍ତମାନ ତେଜସ୍, ଟିକୁ ୱେଡ୍ସ ସେରୁ, ଚନ୍ଦ୍ରମୁଖୀ 2 ଏବଂ ଏମର୍ଜେନ୍ସି କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି। ବ୍ୟୁରୋ ରିପୋର୍ଟ, ଡୁମାଣି ଟିଭି।